ମହାମାରୀ କରୋନା ପରେ ଏବେ ଉଗ୍ର ରୂପ ନେବ ବାର୍ଡ ଫ୍ଲୁ। ଆଗାମୀ ମହାମାରୀ ହୋଇପାରେ ବାର୍ଡ ଫ୍ଲୁ। ସତର୍କତା ଜାରି କଲା WHO। ଏଭିଏନ୍ ଇନ୍ଫ୍ଲୁଏଞ୍ଜା ଭାଇରସ୍ ବା ବାର୍ଡ ଫ୍ଲୁ ପରବର୍ତ୍ତୀ ମହାମାରୀ ହୋଇପାରେ। ହୁ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏ ବାର୍ଡ ଫ୍ଲୁ ମଣିଷମାନଙ୍କ ମଧ୍ୟରେ ଶୀଘ୍ର ବ୍ୟାପିବାରେ ଲାଗିଛି। ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଚେତାବନୀ ଦିଆଯାଇଛି। ଫୋର୍ସ ହସ୍ପିଟାଲର ମୁଖ୍ୟ ନିର୍ଦ୍ଦେଶକ ତଥା ସ୍ନାୟୁ ବିଜ୍ଞାନର ମୁଖ୍ୟ ଡକ୍ଟର ପ୍ରବୀଣ ଗୁପ୍ତାଙ୍କ ସହ ଏକ ବିଶେଷ ବାର୍ତ୍ତାଳାପ ହୋଇଛି। ଏଥର ସେ ଏ ଫ୍ଲୁ ଦ୍ୱାରା ସୃଷ୍ଟି ହୋଇଥିବା ଗୁରୁତର ସମସ୍ୟା ବିଷୟରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ମଣିଷଙ୍କ ଠାରେ ଦ୍ରୁତ ଗତିରେ ବ୍ୟାପୁଛି ଏହି ଜୀବାଣୁ। ଡକ୍ଟର ପ୍ରବୀଣ ଗୁପ୍ତା କହିଛନ୍ତି ଯେ ଏ ରୋଗ ଯେପରି ବିସ୍ତାର କରୁଛି ଆଗକୁ ଗୁରୁତର ସମସ୍ୟା ସୃଷ୍ଟି କରିପାରେ। ଏଥିରେ ସ୍ନାୟୁଗତ ସମସ୍ୟା ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଅନେକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାକୁ ନିମନ୍ତ୍ରଣ ଦେଇଥାଏ। ଏହି ପରିସ୍ଥିତିକୁ ଆମକୁ ଗମ୍ଭୀରତାର ସହ ନେବାକୁ ପଡ଼ିବ, କାରଣ ପଶ୍ଚିମବଙ୍ଗରେ ଏ ଫ୍ଲୁ ତୀବ୍ର ଗତିରେ ନିଜର କାୟା ମେଲାଉଛି। ଟିକା ଆଣିବ WHO। ପରିସ୍ଥିତିର ଗମ୍ଭୀରତାକୁ ଦେଖି ଏହି ସପ୍ତାହରେ ହୁ ଅତ୍ୟାଧୁନିକ ମେସେଞ୍ଜର ଟେକ୍ନୋଲୋଜି ବ୍ୟବହାର କରି ସ୍ୱଳ୍ପ ଏବଂ ମଧ୍ୟମ ଆୟ ଦେଶ ପାଇଁ ବାର୍ଡ ଫ୍ଲୁ ସଂକ୍ରମଣର ଟିକା ବିକଶିତ ତ୍ୱରାନ୍ୱିତ କରିବ। ଏନେଇ ଏକ ନୂତନ ପ୍ରକଳ୍ପ ଘୋଷଣା କରାଯାଇଛି। ହୁ ଟିକା ଇକ୍ୱିଟି ଉପରେ ବିଚାର କରିଛି ଏବଂ ଟେକ୍ନୋଲୋଜି ହସ୍ତାନ୍ତର କାର୍ଯ୍ୟକ୍ରମ ପ୍ରତିଷ୍ଠା କରିଛି। ଏହା ଭାରତକୁ ଯଥେଷ୍ଟ ସହାୟକ ହେବ। ବାର୍ଡ ଫ୍ଲୁ ସଂକ୍ରମଣରେ ହୋଇପାରେ ଏହି ରୋଗ। ନ୍ୟୁରୋଲୋଜି ଦୃଷ୍ଟିକୋଣରୁ ମଧ୍ୟ ଏହି ଜୀବାଣୁ ସାଂଘାତିକ ହୋଇପାରେ। ଏହା ନ୍ୟୁରୋଟ୍ରାପିଜିମ୍ର କାର୍ଯ୍ୟକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ଏହା କେନ୍ଦ୍ର ସ୍ନାୟୁ ପ୍ରଣାଳୀକୁ ବହୁ ମାତ୍ରାରେ ସଂକ୍ରମିତ କରିପାରେ। ଗୁରୁତର ଅବସ୍ଥାରେ ରୋଗୀ ଏନ୍ସିଫ୍ଲାଇଟିସ୍ରେ ମଧ୍ୟ ଶିକାର ହୋଇପାରନ୍ତି, ଯେଉଁ କାରଣରୁ ମସ୍ତିଷ୍କ ମଧ୍ୟ ଫୁଲିପାରେ। ଏହା ବାରମ୍ବାର ହୋଇପାରେ ଏବଂ ବ୍ୟକ୍ତି ଜଣଙ୍କ କୋମାରେ ମଧ୍ୟ ଯାଇପାରନ୍ତି। ସ୍ନାୟୁଗତ କାର୍ଯ୍ୟକୁ ପ୍ରଭାବିତ କରିବା ବ୍ୟତୀତ ଏହା ମଣିଷର ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପଦକ୍ଷେପ ପରେ ଏହି ନିର୍ଦ୍ଦେଶନାମା ଅନୁଯାୟୀ ଭାରତ ବ୍ୟବହାର କରି ନିଜର ଟିକା ପ୍ରସ୍ତୁତ କରିବାକୁ ଚିନ୍ତା କରୁଛି। ଏହା କରିବା ଦ୍ୱାରା ଅନେକ ଲୋକ ଲାଭପ୍ରଦ ହେବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।